भिज्ञ लोक मैंने अच्छा आपण अंचल जो मैंने चलाऊँ निहत भाव मो देखा है कि लोक साहाय्य सहयोग करने हाथ बढ़े भाई कहले नेक्स्ट सेवेन आज मु प्रकृत कथा मो यात्रा मंच एटा गोटे कला मंच ए गोड़े कौन पिची देखो एटा गोटे मंत्रा है कलार जिनस रानी पंडा दिल से कहूँ केवे राजनीति मैदान को आसवाई ए सब करूनी आज्ञा रानी पंडा हृदय करुच्ची जेपर्यंत मो गोड़े नाच चली मो पिंडे प्राण थी से पर्यंत करने चेष्टा करी नेता मंत्री मान कथा मुख्यमंत्री कथा प्रधानमंत्री कथा से किसी जाणु ना जनता जनार्दन आज मुख्यमंत्री आज प्रधानमंत्री आज एमएलए घरे शोथे तुम रानी पंडा को खंड नहीं मना समस्त को शेष पर्यटन देखु आज्ञा निहत भाव मत आशा विश्वास से आपण बहुत भल लगे बहुत बहुत धन्यवाद एते समय धरी मोर छोटिया भाषण शुणी निहत भाव चेष्टा करी आपण साहाଯ୍य सहयोग हाथ बढ़ा बहुत बहुत धन्यवाद सब कमिटी वृंद भाई मान जोरदार करता
କିଛି ଯାତ୍ରା ମାଲିକ ଏମାନେ ଜାଣିଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହୁଏ ସେଠି ଲୋକଙ୍କର ଭିଡ଼ ଜମେ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ସେଇଥିପାଇଁ ଏମାନେ ଜାଣିଶୁଣି ମୋତେ ବଦନାମ କରୁଛନ୍ତି। ଆଜ୍ଞା ଏଇଠି ମୁଁ ପଦେ କହିବି, ମୁଁ ଦପି ପଣ୍ଡା 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାଣୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ରଙ୍ଗୋଳି ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ। ପଣ୍ଡା ବାବୁ ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲାଣି। ତମେ ହବ ହିରୋ, ତମକୁ ସାରା ଓଡ଼ିଶା ଲୋକ ଦେଖିବେ ଯାତ୍ରାରେ ନାଇଁ। ଆରେ ଏକଥା କହିବାକୁ ତମକୁ ଲାଜ ଲାଗୁନି? ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ସେଥିପାଇଁ ଗୋଟେ କଳଙ୍କ। କଣ ହେଲା? ମୁଁ ନାରୀ ସେଥିପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା ମୋ ଅଚାନକ ମୋ ଦେହରୁ ଡ୍ରେସଟା ଖସିଗଲା। ମୁଁ ହେଇକରି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ଅରୁଆ ସାବିତ୍ରୀ। ଆଜ୍ଞା ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ମୁଁ ଫୋକସ୍ କରିବି, ମୋ କଷ୍ଟମକୁ ଫୋକସ୍ କରିବି। ଯୋଉ କାନ କାମୁଡ଼ି ଦିଅ ସେଟା କଣ ଅଜାଣତରେ? ତମେ ଦେଖିଥିଲ? ତମେ ଦେଖିଥିଲ ମୁଁ କାନ କପଡ଼ାରେ? ହଁ ମୁଁ ଦେଖିଥିଲି। ଆଉ ଲୋକମାନେ ଉଠି ପଳେଇଗଲେ। କଣ ଲୋକମାନେ ଉଠିକି ପଳେଇଲେ? ତମେ ସତ କହୁଛ? ଶୁଣ ରାଣୀ ପଣ୍ଡାକୁ ଲୋକମାନେ ଦେଖିବା ପାଇଁ ପୋକ ଭଳିଆ ମାଟି ଯାଉଛନ୍ତି। ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର ହେଇଥିବେ। ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ତମେମାନେ ଯାତ୍ରାକୁ ବନ୍ଦ କାହିଁ କରିବନି? ତମମାନଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି ନା? ଡାଟା ପକେଇଦବ, ସଂସଦ ଫିଲ୍ମ ଦେଖିଛ। टाइटी ड्रेस फिटिंग जीन पैंट पिंधे बॉयफ्रेंड संगे छाड़ तमे माने बोझ खाली भद्र करे तमे आपण कहउछंती जात्रा असुविधा अछि ଏହା को ବନ୍ଦ କରିବା ଉଚିତ ନୁହଁ। କୋଉଟା ଅସୁବିଧା ଆଜ୍ଞା? ମହାଭାରତ ଦ୍ରୌପଦୀଙ୍କର ବସ୍ତ୍ର ହୋଇନଥିଲା? ରାମାୟଣରେ ସୁପର୍ଣ୍ଣିକା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସଞ୍ଜୟ ଡୋପନ୍ତ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେହି ମଧ୍ୟ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା? ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। କୋଉ ସରକାର? ଯାତ୍ରାରେ ଛାତି ହଲେଇ ନାଚିଦେଲେ ଏଇଟା ଅସୁବିଧା। ହଁ ଆରେ ବମ୍ବେରୁ କୋଟି କୋଟି ଟଙ୍କା ଦେଇ ହିରୋଇନ୍ ମାନଙ୍କୁ ଆଣି ଷ୍ଟାଡିୟମରେ କେମିତି ଟେକିକି ନାଚେଲା? ସେମାନେ ବମ୍ବେ ଆଣି ଆମେ ଓଡ଼ିଆ ଆଣି ନାଇଁ ଆମେ ଏକୁ ବିରୋଧ କରିଛୁ ଆଉ କହିବୁ ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ। କାହିଁ ପକେଇବୁ? କାହିଁ ପକେଇବୁ? କାହିଁ ପକେଇବୁ? अयो ओ मैडम कोठी थिला तमर ए नेत्री कोनिया करी कोठी थिला जेतबळे बेबिना रुबिना छबिना छोट छ परीर बळकार हिथि काई सेतेबळे त एमिटा से लुगा टेकी थै थै ए डांडरे देउ नथिला। जेतबळे मंत्री पोटा गरीब छटा को खेळ कर छाडी देला काई सेतेबळे त से मंत्री को दुआरी जाई कि धारा देला पुष्पपुत्री दाह कलनी एबे एठी आसे एसी रूम रे बसे बड़ बड़ भाषण मंच में जानिछि तम मानक भଳି केतेटा नारी मते एमिति हाय हाय करबा पे एक सुযোগ खोजती बड़ बड़िया मठार गांधी नोट नै पर भइता धरि झूठ भितर बुरंती ଆଜ୍ଞା ଟିକେ ରୁହନ୍ତୁ। ଆପଣ ରୁହନ୍ତୁ। ଏଇ ଧର୍ମ ଜନା କହିଲା ନାଇଁ ପୁନା
ପ୍ରଯୋଜକ ସଂଘର ନିଷ୍ପତ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ ଗରିବ ବ୍ରାହ୍ମଣ ପରିବାରର ଝିଅ ଅଛି। ମୋର ପଇସାର ଆବଶ୍ୟକତା ନିହାତି ଅଛି। ବେଳେ ଖାଇଲେ ବେଳେ ଉପାସ, ଖଣ୍ଡେ ଡ୍ରେସକୁ ଧୋଇ ଶୁଖେଇ 6 ମାସ ପିନ୍ଧି ବଞ୍ଚୁଛେ। ପରିବାରରେ ଏତେ ପରିସ୍ଥିତି ଖରାପ ଯେ ପଇସାର ଆବଶ୍ୟକତା ଏତେ ଯେ ବଞ୍ଚିବାକୁ କଷ୍ଟ ହେଇଯାଉଛି। ସେଇଥିପାଇଁ ମଞ୍ଚ ଉପରେ ମୁଁ ଏମିତି କଳା ପରିବେଷଣ କରୁଛି। ଯଦି ଆପଣମାନେ ଭାବୁଛନ୍ତି ଏମିତି କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ମତେ ଆପଣମାନେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁ। ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି। ନା ନା ନା, ଆମର ଫାଇନାଲ ଡିସିସନ ତମକୁ ଖଣ୍ଡଗିରି ମନା। मुन्ना भाई, तू पूरा जाइए घर को जीव भाई, कौन है घर मिलला तो? अरे तू चुपचाप छिया छु, कौन घर मिलला कि नहीं मते कह। मालिक को किछि थर मते फोन कराणी, सखा मते बसे उठेई दउनी। आज संध्या सुधा जेमिति घर छाड़ी को पड़िबो। ସକାଳେ କହିବ ସଞ୍ଜୁ ଘର ଛାଡ, ଏଇଟା କଣ ସମ୍ଭବ? ଆଉ ଏଇଟା କଣ ମଣିଷ ଭଳିଆ? अरे मालिक रे एका छि, आज संध्या सुधा जेमिति रे घर छाड़ी को पड़िबो, नहले घर मते बाहर करे ताला मार दबा घरे। ଦେଖିବା କେମିତି ତାର ପଡ଼ିବ। कौन तार परिवार हाँ जानी। अरे घर मालिक केते बड़ लोक, से निजे तो आसबनी, तार चेला चामुंडा बहे पठेई देव। 8-10टा गुंडा आसवे, घर सब जिनस पत्र काढ़ी घर बाहर करदेवे। तुम सम्मान खाए सागे जाई फाइटिंग कर। ତାହେଲେ କଣ କରିବା? अरे मु तो से कथा भाବୁछि, कौन करबा? एते बड़ सहर में घर खंडे दबा को केही राजी होना। अच्छा, एठी बेस्सा मानक पई साडी अछि, रांदी मानक धंदा करबा को पार्क पर सीमेंट बेंच अछि, टोका मानक सेल्स करबा पई एची ओए होते राजधानी रे माला माला, कलिकता को टोकी माने आसी धंदा करबा पई पार्लर माला। रानी को एमि की भूल करे देला कजाने, ताको घर खंडे दबा को राजी होना। ତମେ ବ୍ୟସ୍ତ ହଉନି ଦିଦି, ଘର ମାଲିକକୁ ଫୋନ କରି କୁହ ଆମକୁ ଆଉ ଦିନେ ଦି ଦିନ ସମୟ ଦେବ, ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି ତାଙ୍କ ଘର ଛାଡ଼ିଦବା। अरे ताकू मु थरे नुह दिथर नुह बारंबार कॉल करिबी, तार से एकाची संध्या सुधा आज जेमिति रे घर छाड़बा को पड़िबो। बारंबार फोन करछु, मोबाइल को स्विच ऑफ कर घर भीतर रखि दिए। हेलो, हाँ किए? मैडम को फोन कर दे। नानी ଏଇ ସବୁ ଫୋନ କରିଛନ୍ତି ଆଉ ତମକୁ ଦବା ପାଇଁ କହିଛନ୍ତି। की हां हेलो, हां की कुछ लगे? माँ डाकुला कालिया, बापा डाकिला मेंढा। पिला बेले मारपिट कली, सांग डाकिले गुंडा। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ବଡ଼ ଆପଣ ଅନାପଣ୍ଡ ଫୋନ କଲେ ପାଣ୍ଡିଆର ମୁଣ୍ଡ ଟିଣ ହେଇଯାଏ। ଅନାପଣ୍ଡ ଫୋନ କଲେ ଥାର୍ଡ ଭୂମିକମ୍ପ ସୃଷ୍ଟି ହୁଏ। ସାମାନ୍ୟ ଗୋଟେ ନାଚ ଗାଲି ମୋ ଫୋନ କରି ଶିଖୁନୁ। नहीं आज्ञा, फोन में चार्ज नथिला, स्विच ऑफ हो जाइतिला। ହଁ କଣ ହେଲା? ଚାର୍ଜ ନଥିଲା। ଆରେ ସେ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ।
ତୁ ମିଛ କହୁଛୁ ନାଇଁ ଆଜ୍ଞା ମୁଁ ସତ କହୁଛି ମୋ ଫୋନରେ ଚାର୍ଜ ନାହିଁ ଯେତେ ଶୀଘ୍ର ପାରୁଛୁ ଘରୁ ଆ ଦେଖନ୍ତୁ ଆଜ୍ଞା ଆଜି ସନ୍ଧ୍ୟାଟା ମୋତେ ଟିକେ ସମୟ ଦିଅନ୍ତୁ କାଲି ଆଡ଼କୁ ମୁଁ ଘର ଖୋଜି ଚାଲିଯିବି ଅନେକ ଆଡେ ବୁଲି ସାରିଲେଣି ଆଜ୍ଞା କୋଉଠି ଘରଟେ ଫାଇନାଲ କରନ୍ତୁ ଆମକୁ ଦିନେ ଦି ଦିନ ସମୟ ଦିଅନ୍ତୁ ତା ଭିତରେ କୋଉଠି ନା କୋଉଠି ଘରଟେ ଠିକ କରି ଆପଣଙ୍କ ଘର ଆମେ ଛାଡ଼ିଦେବୁ କାହିଁ ତମ ମ୍ୟାଡମ ପାଇଁ ତ ଓଡ଼ିଶା ସାରା ଲୋକ ବାୟା ଟିକେ ଖସେଇ ଦେଲେ ହଜାର ହଜାର ଲୋକ ପୁରା ଷ୍ଟେଜ ଉପରୁ ଚଢିଗଲେ ଆଉ ଟିକେ ଖସେଇ ଦେଲେ କଣ ଘରର ଅଭାବ ରହିବ ଆରେ ମ୍ୟାଡମ ଚାହିଁଲେ ପୁରା ବଡ ବଡ ହୋଟେଲରେ ରୁମ୍ ଗୁଡାକ ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ ମୁଁ ମାନୁଛି ଆଜ୍ଞା ମୁଁ ମଞ୍ଚରେ ନାଚୁଥିବା ଗୋଟେ ନାଚବାଲି ହେଇପାରେ ସତ ହେଲେ ପଇସା ନେଇ ହୋଟେଲର ଶୋଉଥିବା କଲକାଲ ନୁହଁ ମୋ ଦେହ ସାରା କାଠ ନୁହଁ ଯେଉଁଥିରେ କଲଙ୍କ ତିଆରି ହୁଏ ଲୋକମାନେ ସେଥିରେ ଶୁଅନ୍ତି ମୋ ଦେହ ହେଉଛି ଲିମ୍ବ ଗଛର ଦେହ ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ ଓହୋ ମା ସତୀ ସାବିତ୍ରୀ ସେଇଟା ଆପଣ ଭଲ ଭାବରେ ଜାଣିଥିଲେ ଆପଣ ସେଇ ଲୋକ ନା ଦିନେ ମୋତେ ଫୋନ କରି କରିଥିଲେ ମ୍ୟାଡାମ ଘର ପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଆପଣଙ୍କ ପାଇଁ ଘର ପୁରା ଫାଙ୍କା ଅଛି ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିବେ ମାଗଣା ମୁଁ ଘର ଦେଖେ ଆପଣ ସେଇ ଲୋକଟି ରାତି 2ଟା ବେଳେ 50 ଥର ଫୋନ କରନ୍ତି କ'ଣ ପାଇଁ ହନୁମାନ ଚାଳିଶା ପଢି ଆରେ ଆଜି ବି ଅଭ୍ୟାସ ହଉଛି ତମେ ଚାହିଁଲେ ଏ ଘର ତମର ତମକୁ ଘର ଭଡା ଦେବାକୁ ପଡିବନି ଘର ବଦଳ କରିବା ପାଇଁ ପଡିବନି ଓହୋ ମୁଁ ଆପଣଙ୍କୁ କେମିତି କରି ବୁଝେଇବି ମୁଁ ନିଜେ ବି ବୁଝିପାରୁନି ମୁଁ ଗୋଟେ କଳାକାର ମୁଁ କଳାକୁ ନେଇ ବଞ୍ଚେ କଳାକୁ ନେଇ ପେଟ ପୋଷେ ଆଜ୍ଞା ଦୟା କରନ୍ତୁ ବାବୁ ଏମିତିରେ ବି ନାରୀର ମନର ଅବସ୍ଥା ଭଲ ନାହିଁ ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘର ବାହାର କରିଦେବେ ଝିଅ ପିଲାଟା ଯିବେ କୁଆଡେ କିଏ ତାଙ୍କର ସାହାରା ହବ ଅନାପନା ସବୁବେଳେ ଫାଇଦାରେ ଥାଏ ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ ରାତି 8ଟା ହେଲାଣି ଏପର୍ଯ୍ୟନ୍ତ ଘର ଖାଲି କରିଲ କାହିଁକି ଆଜ୍ଞା ମୋତେ ଆଜି ଗୋଟେ ଦିନ ସମୟ ଦିଅନ୍ତୁ 2 ଦିନ ହେଲା କିଛି ଖାଇନି ଆଜ୍ଞା ମିଡ଼ିଆ ବେଳା ଗୁଡ଼ାକ ଶାଗୁଣା ବିଡ଼ୁଆ ଭଳି ମୋ ପଛରେ ପଡ଼ି ଯାଉଛନ୍ତି ବାହାରକୁ ଗଲେ ମାନେ ମୋତେ ଝାମ୍ପି ମାରି ବସିବେ ମୋତେ ଆଜି ରାତିଟା ସମୟ ଦିଅନ୍ତୁ ଖାଲି ସକାଳେ ଘର ଛାଡ଼ିଦେବି ଠିକ ଅଛି ତମେ ଯଦି କହୁଛ ଏ ରାତିଟା ଆଜି ରହିବ କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି ଆରେ କଣ ଏମିତି ବାବୁ ବାବୁ ହଉଛ ବା ଗାଡ଼ିରେ ତନ୍ଦୁର ଚିକେନ ଅଛି ରଫଡ଼ ଅଛି ଖାଇବା ପିଇବା ମଜା କରିବା ଆଉ ତାପରେ ଶଳା କୁକୁର ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ଉଠାଇବୁ ଗୋଟେ ରାତି ମୋତେ ତୋ ଘରେ ରହିବାକୁ ଦେବୁ ବୋଲି ମୋ ପାଖରେ ଶୋଇବୁ ଏ ଶୋଇ କିଛିଟା କଳାକାର କିଛିଟା ଅସନ୍ତୁଷ୍ଟ ମାଲିକ ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି କ'ଣ କହୁଛୁ ମୋ ପାଖରେ ଶୋଇବୁ ଆରେ ମୋ ପାଖରେ ଶୋଇବା ତ ଦୂରର କଥା ମୋ ପାଦ ଛୁଇଁବାକୁ ତ ତତେ 7ଟା ଜନ୍ମ ଲାଗିବ ଯେତେ ଶୀଘ୍ର ଯା ମାଝାଡ଼ି କହୁଛି ନା କୁଆଡ଼େ ମୁଁ କରେ ଏତେ ରାତିରେ ଆମେ ଯିବା କେମିତି ଏତେ ରାତିରେ ଏତେ ଗୁଡ଼େ ଜିନିଷ ପତ୍ର ନେଇ ଯିବା କେମିତି ଆମେ ସେ ସବୁ କିଛି ବି ଦରକାର ନାହିଁ ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି ହେଲେ ସାରା ଓଡ଼ିଶା ତ ମନା ନୁହଁ ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ତିଆରି ହେଇଯିବ ରାଣୀ ପଣ୍ଡା ଯୋଉଠି ଯିବ ସେଠି ଲୋକଙ୍କର ଭିଡ଼ ଜମିବ ଦରକାର ନାହିଁ ସେ ସବୁ ମୁଁ ଯାଉଛି ଘର ଭିତରୁ ମୋ ନନା ବୋଉଙ୍କର ଫଟୋଟା ନେଇ ଚାଲିଛି ଅନାପନା କାହାକୁ ଥାପଡ଼ ମାରୁଛୁ ଯେତେ ଶୀଘ୍ର ଏଠୁ ପଳେଇ ଯା ଯୋଉଟା ପିନ୍ଧୁଛୁ ସେଇଟା ବି ରହିଯାଏ ନାରୀ ଚलो ଆମେ ଏଠୁ ପଳେଇବା ତମେ ଜମା ଭୋଗ କରୁନାହାନ୍ତି ଆରେ ମୋ ନନା ବୋଉଙ୍କ ଫଟୋଟା ନ ନେଇ ମୁଁ ଏଠୁ କେମିତି ଚାଲିଯିବି ଆମେ ଯିବୁ ନା ମୁଁ ବିଶ୍ୱରୂପ ଦେଖିବୁ ନା ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି ଆରେ ବାହାର କଣ କରୁଛୁ ଭାଇ ଆରେ ଭିତରକୁ ଆସ ତମେ ରାଣୀ ମ୍ୟାଡମକୁ ପୁରା ଆଇଟମ ଡ୍ୟାନ୍ସ ଦେଖିବ ଭାଇ ରାନୀ ପଣ୍ଡା କାହିଁ ଭାଇ ମୁଁ ତା ସାଙ୍ଗେ ନାଚିବି ଭାଇ ମୁଁ ତାକୁ ଟିକେ ଟଚ୍ କରିବି ଭାଇ ମୁଁ ତାକୁ ଅଧା ବୋତଲ ପିଆବି ବାକି ତ କଥା ଏଇଟା ମୁଁ ପିଇବି
ଏ ଶଳାଟା କିଏ? ଓଏ ତୁ ଏଠି କଣ କରୁଛୁ ବେ? ମୁଁ ମ୍ୟାଡାମକୁ ପିଏ ହେଲା ଡେଲି ମ୍ୟାଡାମଙ୍କର ତୁ ପିଉଥିଲୁ ମ୍ୟାଡାମଙ୍କର ଆଜି ମୁଁ ପିଇବି କି ମାଲ ବେ ଦେଖନ୍ତୁ ଏ ତୋର ତାକୁ ଦେଖିବୁ ତୋର କଣ ଅଛି ତୁ ଯା ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ ତୁ ଯାଉନୁ ନା ମ୍ୟାଡାମକୁ ନନେଇ ମୁଁ ଏଠୁ ଯିବିନି ଶଳା ଯିବୁନି କାହିଁକି କରୁଛ? ଦିଦି ମୋ କଥା ମାନ ଆଜି ରାତିରେ କୋଉ ଷ୍ଟେସନ ହଉ ନହେଲେ କୋଉ ବସ୍ ଷ୍ଟାଣ୍ଡରେ ଶୋଇପଡ଼ିବା ହେଲେ ଏଠି ଜମା ବି ରହିବେନି ଏମାନେ ଜମା ବି ଭଲ ନୁହଁ ଦିଦି ସେଇଟା କଣ ସେଇଟା କଣ କରନ୍ତୁ ଏଇଟା ମୋ ନନାଙ୍କ ଫଟୋ। ନନା ମୋକ ଫଟୋ ଆଉ କଣ ଚୋରି କରି ନେଇଯାଉଛି ନାଇଁ ସେଟା ଦେଖିଛ ସେଟା ନାଇଁ ଶଳା କୁକୁର! ଅମଣିଷ! ପଶୁ! ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକେଇ ଭାଙ୍ଗିଦେଲ। କଣ କହିଲେ ମୋ ମଣିଷ ମୋ କୁକୁର ମୋ ପଶୁ ଚରିତ୍ର ନା ନାଚ ବାଲି ବେଶ୍ୟା ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ ମୁଁ ଗୋଟେ ଗରିବ ଅଛି ବୋଲି ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ ମୁଁ ଗୋଟେ ନାଚ ବାଲି ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ ଆପଣଙ୍କ କହିବା ଅନୁଯାୟୀ ମୁଁ ହଉଛି ଗୋଟେ ଚରିତ୍ରହୀନା ବେଶ୍ୟା ରଣ୍ଡି ଧନ୍ଦାବାଲି ଜାଣିଛନ୍ତି ବାବୁ ରାଜଧାନୀର ହୋଟେଲ ବଡ଼ ବଡ଼ ବାର୍ ଭିତରେ ଯେତେବେଳେ ବଡ଼ ବଢ଼ିଆ ଲୋକମାନଙ୍କର ପିଲାମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟାଛନ୍ତି ନାଚନ୍ତି କାହିଁ ସେତେବେଳେ ତ ସମାଜ ଉପରେ କିଛି ବି ପ୍ରଭାବ ପକାଉନି ଯେତେବେଳେ ମଞ୍ଚ ଉପରେ ଟିପି ଟିପି ବର୍ଷା ପାଣି ପକେଇ ଦେହରେ ପାଣି ଢାଳି ଡ୍ୟାନ୍ସର ମାନେ ନାଚୁଛନ୍ତି କାହିଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି ହେଲେ ରାଣୀ ପଣ୍ଡା ଏମିତି କି ଭୁଲ କରିଦେଲା କେଜାଣି ଆଜି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଗଲା ମାରନ୍ତୁ ବାବୁ ଯେତେ ଅବିନାଶ ମତେ ମାର ମୁଁ ବା ଆପଣଙ୍କର କଣ କରିପାରିବି ବହୁତ ଗପୁଛୁ ନାଚିବୁ ନା ସବୁ ଯାକ କପଡ଼ା ଉତାରି ସୋସିଆଲ ମିଡିଆରେ ଛାଡ଼ିଦେବି ନା ମୁଁ କେବେ ବି ନାଚିବିନି ତୁ ଅଳ୍ପ ନାଚିବୁ ଆଉ ମୋର ମାରିଦେଲେ ବି ନାଚିବିନି ମା ଡାକୁଥିଲା କାଳିଆ ବାପା ଡାକିଲା ମେଣ୍ଢା ପିଲାବେଳେ ମାରପିଟ କରି ସାଙ୍ଗ ଡାକିଲେ ଗୁଣ୍ଡା 20 ବର୍ଷରେ ଚୁଟି କାଏ ଝିଅ ଡାକିଲେ ନଣ୍ଡା ଏଇ ସ୍ନାନ ନଦଲା କରି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା ମୁଁ ତତେ ଏଇଠି ନଚେଇବିଲୋ ରାଣୀ ପଣ୍ଡା ଅନ୍ଧାର ରାତିରେ
ଯଦି ପହଞ୍ଚିବାକୁ ଚାହୁଁଛୁ ଯେତେ ଶୀଘ୍ର ପହଞ୍ଚି ପଳେଇ ଯା ତା ନହେଲେ ତା ନହେଲେ କ'ଣ କହିବେ ଆପଣ? ତ ତଣ୍ଟି ଯିବି ମାରିଦେବୁ ତୋରି ପାଇଁ ତ ବାପାଟା ସନ୍ନ୍ୟାସୀ ପଳେଇଲା ତୁ ତ ମା ତ ଭାଇ ତମକୁ ତମେ ଘରେ ପଡି ବାପକୁ ତାଳ ବନ୍ଦୁରି ଘର ପେ ପଟ ନିଆଁ ରଖିଦେବି ହେଲେ କଥା ହଉ। କହିଲେ କ'ଣ କିନି? କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡ଼ି ଚାଲିଗଲା। ତୋରି ପାଇଁ ବ୍ରାହ୍ମଣ ଶାସନ ବଦନାମ ହେଲା। ପୁଣି ଆସିଛୁ ଖଟା ଘରେ ଚୂନ ଦେବାକୁ। କଣ ଚାହୁଁଛୁ ତୁ? କଣ ଚାହୁଁଛୁ? তোর বেয়ে ব্রাহ্ম শাসনে অছুয়ারে বাক্স দেখি ନାନୀ ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯିବି 5,000 ଟଙ୍କା ପଠେଇ ଦେବୁ। ନାନୀ ମୁଁ ଏଇଟା କରିବି ପଇସା ପଠେଇବୁ, ନାନୀ ମୁଁ ସେଇଟା କରିବି ପଇସା ପଠେଇବୁ। ଆରେ ଭାଇ ତୁ ବି ଶେଷରେ ବଦଳିଗଲୁ। ମୋର 1,00,000 ଟଙ୍କା ଦରକାର। ଓ ମନା କଥା କହିବା ମୁଁ ବାତିଲ କରିବି ମାନେ କଥା କଣ କି ମାନେ ଆର ମାସରେ ମୋ ବାହାଘର ହେବ। ସାଙ୍ଗମାନେ କହୁଛନ୍ତି ମେଲୋଡ଼ି ହେବ ମଟନ୍ ଖାଇବେ ଆଉ ଟଙ୍କା ଦରକାର। ତୁ ଦନ୍ତି ଚେଷ୍ଟା କରିବି। ଗୋଟେ କଥା ମନେ ରଖୁ ନା ଗୋଟେ କଥା ମନେ ରଖୁ ଟଙ୍କାଟା ପଠେଇ ଦେବୁ ହେଲେ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡ଼େ। କ'ଣ କରିଗଲା ମୋ ଭାଇ? ନାନୀ ଟଙ୍କାଟା ପଠେଇ ଦେବୁ ହେଲେ ମୋ ବାହାଘରରେ ତୋ ପାଦ ଯେମିତି ନ ପଡ଼େ। ବାରେ ଦୁନିଆ ବା ବୈଶାଖ ମାସରେ ଗଛରେ ପତ୍ର ଥିଲେ ସେଇ ଗଛ ତଳେ ଲୋକମାନେ ଦେହରୁ ଝାଳ ମାରନ୍ତି ଆଶ୍ରୟ ନିଅନ୍ତି। ଯେତେବେଳେ ସେଇ ଗଛର ପତ୍ର ଗୁଡାକ ସବୁ ଝଡ଼ିଯାଏ ସେଇ ଗଛଟାକୁ ଲୋକମାନେ କୁହାଡ଼ିରେ ତାକୁ ହାଣି ଦିଅନ୍ତି। ସ୍ୱାର୍ଥ ଭାବି ଯୋଉ ସୁନାକୁ ନେଇକୁ ଲୋକମାନେ ଆଦରି ନିଅନ୍ତି ସ୍ୱାର୍ଥ ସରିଗଲେ ସେଇ କଣ୍ଢେଇକୁ ତଳେ ପକେଇ କାଚ ପରି ଭାଙ୍ଗି ଦିଅନ୍ତି। ପ୍ରେମ ମାନେ ଝିଅମାନଙ୍କୁ ପଚା ପଚେଇ ନିଅ ୱେକୁ ନିଅ ତାପରେ ତାଙ୍କ ନମ୍ବର ବ୍ଲକ୍ ଲିଷ୍ଟରେ ପକେଇ ତାଙ୍କୁ କାର୍ଟା ବାହାର। ତମେ କ'ଣ ସେ ଅଛ? ଗୋଟେ ନାଚ ବାଳିର ଇଚ୍ଛା ବୋଲି କିଛି ନଥାଏ କି? ମୋ ଜୀବନଟା ତ ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି ମୋତେ ନେଇ ଅଙ୍ଗାରରେ ନାଁ ଲେଖନ୍ତି ତ କେତେ କିଏ ମୋତେ ନେଇ କବିତା ଲେଖନ୍ତି। ହେଲେ ପ୍ରତିଶ୍ରୁତି ସବୁବେଳେ ରାଣୀପଣା ପାଇଁ ଏମିତି ସ୍ମୃତି ଦେଇ ରହିଥାଏ। ମୁଁ ବି ତମ ପ୍ରେମକୁ ଆମ ସମ୍ପର୍କକୁ ଇତିହାସ କରିଦେବାକୁ ଚାହେଁ। କେଦାର ଗୌରୀର ଇତିହାସ, ରୋମିଓ ଜୁଲିଏଟର ଇତିହାସ, ଏଇ ଗାଞ୍ଝାର ଇତିହାସ। ଆବେ କୃଷ୍ଣା ତୋ ନନାଙ୍କ ଫୋନ୍ ଆସିଲାନି 8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତ ନନାଙ୍କୁ କହିଦେଉଛି ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ ହେଲା। ଆସୁଛି 8-10 ଦିନ ହେଲା ତମେ ଘରକୁ ଯାଇନ। ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ। ତମ ଘରେ ତମ ନନା ବୋଉ ତମକୁ ସମସ୍ତେ ଅପେକ୍ଷା କରିଥିବେ। ତମ ପାଇଁ ତ ମୁଁ ଅଛି ନା। କ'ଣ କରିପାରିବ ତମେ ମୋ ପାଇଁ? ଥରେ ପଢ଼ିକି ତ ଦେଖ। ପ୍ରମାଣ କରିଦେଇପାରିବ? ରାଣୀ ପଣ୍ଡା ମଞ୍ଚ ଉପରେ 40 ଲୁଗା ଖୋଲିନି ପ୍ରମାଣ କରିଦେଇପାରିବ? ରାଣୀ ପଣ୍ଡା ମଞ୍ଚ ତଳେ କାହା କାନ କମୁନି ତମେ ହଁ କରିଦେଇପାରିବ?
ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ ଲିଭେଇ ଦେଇପାରିବ ତମେ? ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି। ତୋ ପାଇଁ ସିନ୍ଦୁର ଦେଇ କୋଉ ଯାତ୍ରା ପାଟିରେ ଥିଲେ କେଜାଣି ଖାଲି ଯାତ୍ରା ଡାଇଲଗ ମାରୁଛନ୍ତି। ଶୁଣ, ନନା ଆଉ ଘର ଲୋକଙ୍କୁ ବୁଝିବି, ରାଜି ନହେଲେ ଘର ଛାଡ଼ିଦେବି। ଆମ ଜଣଙ୍କର ବାହାଘର ହବ, ନାଁ ଛପେଇବି ମୁଁ, ବାଣ୍ଟିବା ଆମେ ଦି ଜଣ। ଗୋଟେ ଭଲ ରୋମାଣ୍ଟିକ ଗୀତ କରିବା, ପ୍ରି ୱେଡିଂ ସୁଟିଂ ମଧ୍ୟ କରିବା। ଆଉ ତାପରେ ଦେଖିବ ଆମ ବାହାଘରଟା ଏମିତି ଧୁମଧାମରେ ହେଉଛି ସାରା ଓଡ଼ିଶା ଦେଖିବ। ଆଉ ହନିମୁନ୍ ପାଇଁ ହଁ, ହନିମୁନ୍ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା। ରାଜସ୍ଥାନ ଜୟପୁର ଆସିଲା ପରେ ଟାଟା ପାଇବେ ନା ଆଉ ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ। ଏ ଟୋକା କେତେ ଭୁଅ ଭାଇ ମୁଁ ଭାଗ ଦେଇଛି, ଆଉ ମୁଁ ଭାଗ ଦେଇଛି। ଥରେ ଚାନ୍ସ ଦେଇକି ତ ଦେଖ। ମୁଁ ବେଶ ଆପଣ ଦେଖିଲେ? ଆପଣ ଦେଖିଥିଲେ ରାଣୀପଡ଼ା କୋଉ ଟୋକା ଧରି ଶୋଇଥିଲା? ଆପଣ ଦେଖିଥିଲେ ରାଣୀପଡ଼ା ରାଜଧାନୀର କୋଉ ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇ କୋଉ ଟୋକା ସାଙ୍ଗରେ ଚୁପଚୁପ ହେଇ ଗପିବା? ଆପଣ ଦେଖିଥିଲେ ରାଣୀପଡ଼ା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଯିବା? ଆପଣ ଦେଖିଥିଲେ ରାଣୀ ପଣ୍ଡା କୋଉ ମେଡିସିନ ଷ୍ଟୋରରୁ କଣ୍ଡମ ପ୍ୟାକେଟ କିଣି ତା ପର୍ସରେ ପୁରାଇବା? ଦେଖିଥିଲେ ଆପଣ? ମାଇଲଟି କଣ କହୁଥିଲୁ ଏଇଠି? ରାଣୀ ତମେ ଯଦି କହିବ ମୁଁ ସାରା ଦୁନିଆ ସାଙ୍ଗରେ ତମ ପାଇଁ ରହିବି, ସାରା 4 କୋଟି ଲୋକଙ୍କୁ ସାମ୍ନା କରିବି। ଆରେ ତମେ ନନାକୁ ତ ତମେ ସାମ୍ନା କରିପାରିବ, ଲୋକଙ୍କୁ କଣ ସାମ୍ନା କରିବ? ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବୁ, ଏଇ କଥା ଭାବିବାକୁ କେମିତି? ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ, ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି। ମୁଁ କିନ୍ତୁ ମୋର ଭଲ ପୁଅ ନୁହଁ, ମୋ ବଂଶର ଉତ୍ତରାଧିକାରୀ ହବା ପାଇଁ ତୋର ସମ୍ପୂର୍ଣ୍ଣ ଅଯୋଗ୍ୟ। ନନା କଥା କଥା ବି ଶୁଣିଲ, ତୋତେ ୟା ସହିତ ଦେଖିବା ତ ଦୂର କଥା, ତା ନାଁ ତା ଯେମିତି ତୋ ପାଟିରୁ ମୁଁ ନ ଶୁଣେ। କିଛି ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି। କେତେ ରାଣୀ ଏମିତି ବାହାରିଲେଣି ଆପଣଙ୍କ ପୁଅକୁ ଭଲ ପାଇବାକୁ। ମୁଁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ନଥିଲି ଆଜ୍ଞା। ରାଣୀ ହଉ, ମତେ ଆଉ କିଛି ବି ବୁଝେଇବା ଦରକାର ନାହିଁ। ତମେ କଣ ଜାଣିବ ଗୋଟେ ଝିଅର ଚରିତ୍ରକୁ ଆକ୍ଷେପ କରି କେତେ କଷ୍ଟ? ମୋ ଜନ୍ମ କଲା ମାଟାକୁ ମନ ହେଲାନି, ମୋ ଭାଇ ତ ମନ ହେଲାନି, ତମେ କଣ ମୋ ମନର କଥା ବୁଝିବ? ଚାଲ ଚାଲ ରାଣୀ ଦେଖ, ମୁଁ ଚାଲ ଚାଲ, ନହେଲେ ତମ ନନା ତମକୁ କିଛି କରିଦେବେ। ତମ ବିନା ମୁଁ ବଞ୍ଚି ପାରିବିନି। ତମ ନନା ତମ ପାଇଁ ସୁଧି ହେଇଯିବେ। କିନ୍ତୁ ତମ ବିନା ମୁଁ ମରି ପାରିବିନି। ମୁଁ ବି ଆଉ ବାରମ୍ବାର ବଞ୍ଚିବାକୁ ଚାହୁଁନି। ଚାଲି ଯାଇଥ, ଆଜିଠାରୁ ରାଣୀ ତମ ପାଇଁ ମରିଗଲା। ଏମିତି କରିବି ଏଇନା ଦେଖିବାକୁ କି ଭୁଲିଛୁ? ଚାଲ କହୁଛି, ଏବେ ଚାଲ। ମୋର ବି ଟିକେ ଟିକେ ଦରକାର। ଆପଣ କଣ କହୁଥିଲୁ? ମୁଁ ଘରୁଆ ମାଲିକ, ଟଙ୍କା 200ରେ ନାଚୁଥିଲୁ, 500ରୁ 5,000 ଟଙ୍କା ମୁଁ ତୋତେ ଦେଖେଇଲି। ମତେ ସୋସିଆଲ ମିଡିଆରେ ଶୋଧିବୁ ନାହିଁ। ନାଇଁ ଆଜ୍ଞା, ମୁଁ ଏବେ ଆଉ କାହାକୁ ଶୋଧାଶୋଧି କରୁନି, ମୁଁ ଆଉ ଶୋଧିବିନି। ମୁଁ ସବୁ କିଛି ଭୁଲି ଯାଇଛି, ମତେ ଛାଡ଼ିଦେଲେ ମୁଁ ଘରକୁ ପଳେଇବି। ଘରକୁ ଯିବା ଧର
ମରିଯାଇନି ତ? ନା ପାଣି ଛିଞ୍ଚି ଦେଇଛି ବଞ୍ଚିବ। ବାସ୍ ଠିକ ଅଛି। ଚାଲ ଏଥର ସେ ଯାହା ପଳେଇ ଆସ। ହଁ ଚାଲ ଯିବା ଯା। ବ୍ରାହ୍ମଣ ଝିଅକୁ ତମେ ବଳାତ୍କାର କରିଛ। ବାହାରକୁ ଛାଡ଼ିବିନି, ମାରିଦେବି ତମକୁ। আজি রানী পন্ডা রক্ত পিয়া চামুন্ডা পাল্টে গেছে। আরে বাবা সমাজକୁ দেহরে জীবন ଥିଲେ ମଣିଷ ହୋସ୍, ଦେହ ଜୀବନ ଚାଲିବାରେ ମଣିଷ ବେହୋସ୍। ସେମାନେ ମୋତେ ଗୋଟେ ଅସନ୍ତି ବେଶ୍ୟା ସଜେଇଦେଲେ, ଅଳଙ୍କିନୀ ସଜେଇଦେଲେ। ମୋ ନିଶ୍ୱାସରେ ବିଷ ଭରିଦେଲେ। ସେମାନେ ବିଷ ଭରିଦେଲେ। କିଏ ତମେ କଣ କରୁଛି? ତମେ କାହା କଥା କହୁଛ? ତମ ଭଳି କେତେ ବଡ଼ ଲୋକମାନେ, ବଡ଼ ବଢ଼ିଆ ଲୋକମାନେ, ଯୋଉମାନେ ଆଜି ରାଣୀ ପଣ୍ଡାକୁ ଅସତି ସଜେଇ ଦେଇଛନ୍ତି। କଣ କହିଲ? ତମେ ଓ ମାଇ ଗଡ୍, ତମେ ତ ଶୁଣ, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ। ସେମାନେ ତ ଭିତରେ କମ୍ପ୍ଲେନ୍ ଦବା। ଲାଭ କଣ ହବ? ମାନେ ସେମାନଙ୍କୁ ପୋଲିସ ଆଣିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ। କେତେ ଜଣ ବଳାତ୍କାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ? ଆଜି ବି ଯାଆନ୍ତୁ, ଦେଖିବେ ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାରୀ ମାନେ ତାଙ୍କ ଗାଁରେ ଏବେ ବି ବୁଲୁଛନ୍ତି। ପଇସା ଥିଲେ ବଡ଼ ବଡ଼ ଓକିଲ ଧରି କେସ୍ ଲଢ଼ିବେ, ହେଲେ ମତେ କିଏ ନ୍ୟାୟ ଦେବ? ସରକାର ଅଛି, ସରକାର ଓକିଲ ଅଛି, ମହିଳା ସଂଘ ଅଛି। ସରକାର, ମହିଳା ସଂଘ, ସରକାର, ଓକିଲ। ମହିଳା ସଂଘ, ସରକାରୀ ଓକିଲ, ସମସ୍ତେ ସରକାର। ବଳାତ୍କାରୀ ମାନେ ବି ସରକାର। କିଏ ମୋ ପାଇଁ ଲଢ଼ିବ? କିଏ ଲଢ଼ିବ? ମୁଁ କିଏ? କୃଷ୍ଣ ତମ ପାଇଁ ଲଢ଼ିବ। କୃଷ୍ଣ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? କଣ କହିଲ? ତମେ ଲଢ଼ିବ? ହଁ ମୁଁ ଲଢ଼ିବି। ତମର ପରିଚୟ ଦରକାର ନାହିଁ। ରାଣୀ ଚାଲ, ମୋ ସହିତ ତମେ ଏବେ ଆମ ଘରକୁ ଚାଲ। କୃଷ୍ଣ, ରାଣୀ ତମ ଗତିଟା ଏକଥା তুমি ଜାଣି ସାରିଲା ପରେ ତମେ ତା ଘରକୁ ନେବ। ଏକଥା তুমি କହିପାରୁଛ କାହିଁକି? ଅସୁବିଧା କଣ? ମୁଁ ତମକୁ କହୁଛି ଏବେ ମୁଁ ତାକୁ ଆମ ଘରକୁ ନେଇଯିବି। ନା, ତମ ବାପା ମୋ ଏକଥା ଜାଣିଲେ ତମ ରାଣୀକୁ ଘର ବସାଇବେ ତ? କାହିଁକି ବସେଇବିନି? ଏଥିରେ ରାଣୀର ଦୋଷ କଣ? ରାଣୀ କିଛି ଦୋଷ ନାହିଁ। ତମ ସବୁ କଥା ଜାଣି ସାରିଲା ପରେ ସେ ବୁଝିପାରୁନ କେମିତି? ବୁଝିଲେ ବୋଲି ତ କହୁଛି। ଏବେ ରାଣୀ ମୋ ସହିତ ଆମ ଘରକୁ ଯିବ। ନା, ଶୁଣ, ତମେ ମୋ ସହିତ ଚାଲ। ତମକୁ ନେଇ ମୁଁ ମୋ ଗାଡ଼ିରେ ତମ ଘରେ ଛାଡ଼ି ଦେଇଛି। ନା, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବି। ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ପେଶା ବୋଲି କହୁଥିଲେ। ହେଲେ ଷ୍ଟେଜ୍ ଉପରେ ଉନ୍ନତି ପରେ ଲୋକମାନେ ତାକୁ ନଙ୍ଗୁଳି ବୋଲି କହୁଛନ୍ତି। ଏବେ ବି ତ ଜାଗା ଶୁଣନି, ମୁଁ ନାଚ ବାଲିକି ଚରିତ୍ରହୀନକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। କିନ୍ତୁ ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦେବ, ହେଲେ ତମେ କଥା ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ଇତିହାସ, ସବୁ ପୃଷ୍ଠା, ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭାଇ ଦେଇଥାଏ, ଗୋଟେ
ନାନୀ ए सुन ये के तू तो अपना नहीं बोला कुछ তুই আমার রানী নানী লো अरे ये तो नानी होगा তারপরে দেখা तो मुंडा खराब नहीं बोला नानी नानी है तो मुंडा किसी काम करू अरे ये तो नानी हो देखो जुटी ये केमिति पागल परिका होचे निशा खाइछि रे सहरर झेउडा कोन अवस्था रे अछंती टीवी रे कहूनी एठी में झेउडा को एठी मरुचंती अरे मो झे एटा तळ बुझी पनी जहा हेले भी ब्राह्मण परिवार रो झियो रे से तो बोलानी तो तब जाई जबो হরিণ নদীয়ে ধরা দৌড় না বড় খরা ছাই দেখি হাই মারু থায়ে ভাই ছাই দেখি হাই মারু থায়ে ভাই এটি ছাই হেই যায় মনা নীল ছাই হেই যায় रूपा নানি सोना काको तते पात को लागिबो स्नान करे करिबो जम तते ततला पेन पढे के पकेइबो କର୍ଣ୍ଣବୁ আমার রানী নানী आके कह एरी कांथ हरने भी कान होछि केई जदि कथा सुनि ब्राह्मण शासन रे कहि दबो ना हम अवस्था कोन हो जानि पारु अरे ना ना समझछि ना रे तर भी मु बता भावना गोटाइछि ना अरे चिंता धारा दिन गोटा समस्या भिन्न भिन्न ছিল সমাধান কিন্তু রানী পণ্ডাକୁ প্ରେମ କରିବା ମନା ତମେ କଣ ସତରେ ବଦଳି ବୁଝିଲାଣି ମୋ ପାଖକୁ ଫେରିବନି ତମେ ଋତୁ ଗଲେ ଫେରେ ଫୁଲ ମଉଳିଲେ ନୂଆ ଗୋଟେ ଫୁଲ ଫୁଟେ ବାହାରକୁ ଯାଇଥିବା ଘର ଲୋକ ଘରକୁ ଫେରନ୍ତି ଚରିବାକୁ ଯାଇଥିବା ଗାଈ ବି ଗୋଠକୁ ଫେରେ ହେଲେ ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ ଗୋଟାଏ ଡିମ୍ବିରି ଫୁଲ ଗୋଟାଏ ବଡ଼ ମଣିଷ ଗୋଠ ଛିଣ୍ଡା ଗାଈ ତାର କେହି ନାହିଁ ସେ ବି ବାହାରିବ ତମେ ସତ କହିଲ ରାଣୀ ତମ ହୃଦୟଟା କୋଉଥିରେ ତିଆରି ରକ୍ତ ମାଂସରେ ନା ଲୁହାରେ ଇସ୍ପାତରେ ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ସେଥିରେ ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଇଯିବ ସିନା ହେଲେ କିଛି ଲାଭ ହବନି। ଯା, ଯା। ରକ୍ତାକ୍ତ ହବା ପାଇଁ ମୁଁ ରାଜି ଅଛି ରାଣୀ ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି ହେଲେ ମୋର ମାତ୍ର ଗୋଟାଏ କଣ୍ଡିସନ ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି ତମେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ ଏ କୃଷ୍ଣ ଆରେ ତମେ ଜମା ବି ଡରନି କାହିଁକି ନା କୂଳରେ ତମକୁ ତମ ରାଣୀ ଅପେକ୍ଷା କରିଛି କହ ରାଣୀ ତମେ ମତେ ଅପେକ୍ଷା କରିଥିବ ନା ନାହିଁ ଆରେ କୁହ ରାଣୀ କୁହ ଅଫେରା ଋତୁର ବାଟ ଏଇତେବୁ ମୋ ପାଇଁ ପଛକୁ ଚାହିଁବା ମନା ଖାତାର କାଗଜ ଧରିଦେବୁ ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା ରାଣୀ ପଣ୍ଡାକୁ ପ୍ରେମ କରିବା ମନା ରାଣୀ ପଣ୍ଡାକୁ ବାହା ହବା ମନା ରାଣୀ ପଣ୍ଡାକୁ ମା ହବା ମନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା
परीक्षा करो ମୋତେ କହୁଛି ତୁ ଶିଶୁ କଳାକାର ତୋର ବୟସ ହେଇନି କିନ୍ତୁ ଶୁଣ ମୁଁ ଆସିକି 40 ଟପିଲାଣି ମୋତେ ମୋତେ ଶିଶୁଣି ବୟସ ହେଇନି ରହ ଶୁଣ ଆଜି ତୋତେ ଦଉଛି ମୋ ଟାଇର ଆଜି ପାଉଡର ଫାଉଡର ଲଗେଇବି ଆଜ୍ଞା ନମସ୍କାର ସାର୍ କ'ଣ ଏମିତି ଚମକି ପଡ଼ିଲେ ସାର୍ ନାଲୁଟି ହଁ କ'ଣ ମୋ ଭଏସ୍ ଜାଣିପାରୁନାହାନ୍ତି ନା ଆପଣ ଛଅ ଛେଲିଆ କୁକୁଡ଼ା ବାଗିଆ ଦେଖା ତୁ ଇଏ ନାଲୁ ତ ସେ ଯୋଉ ବ୍ୟାଗଟା କ'ଣ କରିବୁ ହଁ ସେ ଯୋଉ ସେ ଯୋଉ ଜାତୀୟ ପତାକା ଆଉ ଜଗନ୍ନାଥ ଫଟୋ କ'ଣ ଜାତୀୟ ପତାକା ଜଗନ୍ନାଥ ଫଟୋ କ'ଣ ଆଜି ମୁଁ ସେ ଅଗଷ୍ଟ 15 ନା ନା ସେ ଯୋଉ କ'ଣ ସିଏ ଯୋଉ ମାନେ କ'ଣ ସିଏ ଯୋଉ ଏମିତି କ୍ଲିୟର କହୁନାହାନ୍ତି ସେଇ ଯୋଉ ବ୍ୟାଗରେ କ'ଣ ବ୍ଲେଡ୍ ଦରକାର ସେ ମୁଁ ଜିନିଷ ସବୁ କାଟିବି ଆରେ ନା ସେଗୁଡ଼ା ଦରକାର ନାହିଁ ଏ ଯୋଉ ଇଏ ମୋ ମନ୍ଦିରରେ ମାରନ୍ତି ମୋର ତ ମାରନ୍ତି ଆଉ କ'ଣ ସେଠି କିଣି ତ ଆରେ ନା ରେ ଆଉ କ'ଣ ଫିଟି ଆଉ କ୍ରିମ୍ କ୍ରିମ୍ କ'ଣ ସାରେ ଗାଧି ଫାଧି ଗାଡ଼ି ସବୁ ନହେଲେ ନଲକି ରେଡ଼ି କ'ଣ କୋଉ ଦିନ ମୁଁ ତ ଏମିତି ଅବସ୍ଥା ଦେଖିଥିଲି ଘରେ କ୍ରିମ୍ ଲଗେଇ ରାଣୀ ଆଇ କିସ୍ ହାତରେ ଗୋଟା ପେଟେ ଦୌଡ଼ ଯିବ ଖାଲି ତମରି ନା ସବୁ ଜାଗାରେ ବାବା ଲେଖିଦେଲି ସେଇଠି ଲେଖିଲି ସେଠି ଲେଖିଲି ବହୁତ ଅସୁବିଧା ହେଇଥିଲା ଆରେ ତୁ କହୁଛୁ ମୋ ଫ୍ୟାନ୍ ଆରେ ମୁଁ ତ ଝିଅ ସିଏ ତ ଝିଅ ତୁ ଏ ରୋଡ ଉପରେ ତାକୁ କ'ଣ ଟୋଡ଼ା ଟୋଡ଼ା କରୁଛୁ ଫେରେ ହାଁ ଦେଖ ତମେ ତମ ବାଟରେ ଯାଅ ଆଉ ଆମକୁ ଆମ କାମ କରିବାକୁ ଦିଅ ଦେଖାଅ କହିଲା ଦେଖ କାହିଁ ସେମିତି ହଉଛୁ ହାଁ ଆଉ ଅତି ହଉଛି ଗୁଣ୍ଡା ବେଳା ତୁ ଦେଖିଲା ମଲା କପଡ଼ା ମଲା କପଡ଼ା ମଲା କପଡ଼ା ଏଟା ମଲା ଚିଙ୍ଗୁଡ଼ି କାହିଁକି ୟୁଜ୍ କରୁଛ ସେଟା ମୁଁ କହୁଛି ମୁଁ ଭର୍ତ୍ତି ହେଇଯାଇଛି ଭାଷା କଥା କହୁଛି ସୋସିଆଲ ମିଡ଼ିଆରେ ଭାଷା ଭାଷା କହୁଛି କିଛି କହୁନି ମୁଁ ଥରେ ଧରି କହିଥିଲି ନା ନାଇଁ ଇଏ ମୋ ଦାଣ୍ଡି କେମିତି ଟେକୁଛି କୁଣ୍ଡା ଉଡ଼େଇବି ଆଉ ତାର ମିଡ଼ିଆ ବାଲା କହୁଥିଲେ ଏମିତି ପକେଇବେ ଆଉ ରାଣୀ ପଣ୍ଡା କହିଲେ ଭାଷା ଆମ ରାସ୍ତାରୁ ଉଠିଲେ କହୁଛି ମାଇକିନା ଦଳ ସେ ସେଇଠି ଗୋଟେ ଚିଉଁ ଶୋଇ ପଡୁଛି ଯଦି ଚେନ୍ ଥାନ୍ତା ସେ ଘରେ ଯାଇ କ'ଣ କହିଥାନ୍ତା ଏଇଆ କହିଥାନ୍ତା ସେଟା ତାଙ୍କ ମା ମାନେ କହିଥାନ୍ତେ ରାଣୀ ପଣ୍ଡା ଆଇଥିଲା ଯେ ଭାଷା କହିଲା ଆମ ପିଲା ଖରାପ ହେଇଗଲା ହେଲା ହଁ ପିଲା କାହିଁ ନେଉଛି ଖାଇଦେଉଛୁ କି ବହୁତ ଗଭୀର ଆମ ରାସ୍ତାରୁ ଉଠିଲା କହୁଛି ଆମ ରାସ୍ତାରୁ ଉଠିଲା କହୁଛି ଆମ ରାସ୍ତାରୁ ଉଠିଲା କହୁଛି
देख भौणी ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତି ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ। କଣ କହିଲ ତମେ? ଭଉଣୀ ଭଉଣୀ କହିଲ ରାଣୀ ପଣ୍ଡା ତୁ ହଉଛୁ ସଉତୁଣୀ। ଭଲ ହେଇଛି ମୁଁ ତତେ ମାରିବା ପୂର୍ବରୁ ତୁ ସେ କାମଟାକୁ କରିଦେ। ସେମାନେ ତତେ ଅଧା ମାରିଛନ୍ତି ଆଉ ଅଧା ମୁଁ ତତେ ମାରିବି। ମୁଁ ଆପଣଙ୍କର କଣ ଦୋଷ କରିଛି ମତେ ଆପଣ କାହିଁକି ମାରି? ତୁ କଣ ଦୋଷ କରିଛୁ ନା ତାର ଅଧା ଲଙ୍ଗଳା ଦେହଟାକୁ ଦେଖି ମୋ ପ୍ରେମିକ କୃଷ୍ଣାକୁ ମୋ ପାଖରୁ ଛଡେଇ ନେଇଛୁ। ମୁଁ ତତେ କେବେ ଛାଡ଼ିବିନି। ତୁ ନ ମରିବା ପର୍ଯ୍ୟନ୍ତ କୃଷ୍ଣ ମୋର କେବେ ବି ହବନି। ମୁଁ ତତେ ମାରିଦେବି ରାଣୀ ପଣ୍ଡା। ଏଇଠି ମୁଁ ତତେ ସେଟ୍ କରିଦେବି। ତମେ ଏ କଣ କରୁଛ? ସେ ମାରିଛି ମତେ। କିନ୍ତୁ କାହିଁକି? କାହିଁକି ତମକୁ ମୋ ଠାରୁ ସେ ଛଡେଇ ନେଇଛି ସେଇଥିପାଇଁ। সোনালি ଚୁପ ପ୍ରଚାର କରିବନି। ଆଇଲା ରାଣୀ ପଣ୍ଡା ଆଇଲା। ଆଲେ ରାଣୀ ତୁ ଶୋଇଛୁ କଣ? ସକାଳ ହେଲାଣି ଫୁଲ ତୋଳିବାକୁ ଯିବୁନି? ହରମୁଖୀ ମାଆକୁ ମନ୍ଦିରକୁ ବିକିବାକୁ ନବୁନି? ଜାଣିଛୁ ବୋଉ ଆମ ବ୍ରାହ୍ମଣ ଶାସନ ଲୋକମାନେ କଣ କଥା ହଉଛନ୍ତି? ହଁ ଶୁଣିଛି ସମସ୍ତେ କହୁଛନ୍ତି ଆମ ରାଣୀ ବ୍ରାହ୍ମଣ ଶାସନରେ ଗର୍ବ। ଆମ ରାଣୀ କେତେ ଲୋକଙ୍କୁ ସାହାଯ୍ୟ କରୁଛି। ଆମ ରାଣୀ ଗୋଟେ ସୁନା ଝିଅ। नमस्कार आज वीडियो आपण मानक केमिति लगे आमको कमेंट माध्यम जनवाक जमारू भूलें आउ एमती इंटरेस्टिंग वीडियो देखापी आमर चैनल को लाइक शेयर सब्सक्राइब आउ साइड थी बेल बटन को दबा को जमारू भूलें ना। तो आग को अच्छी नुआखाई ता आग को अच्छी आमर बहुत बड़ बड़ फंक्शन अच्छी। तो ये सब वीडियो यही चैनल देखा आपण मैंने पाइबे अनामिका स्वराज ब्लॉग। धन्यवाद नमस्कार।